श्री गणेशाय नमः। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पंगुं लङ्घयते गिरिं यत्कृपातमहं वन्दे परमानन्दमाधवम्। श्रीमद्भागवत महापुराण दशम स्कंध त्रयोदश अध्याय गोपींक वस्त्रहरण। श्रीशुक उवाच कहन्ति व्यासंक कुमार शुण राजन रसभर। शरत ऋतु पूर्ण हेला हेमंत तेज प्रकाशिला। कृष्ण आनंदे गोपपुरी जेते उपजिले कुमारी। कृष्ण भजने पुण्य फले रमिले वृंदावन स्थले। तुल्य बयसी जुबा बेशे खेलती नाना खेल रसे। हेमंत देखिण उषत संकल्प कले नवव्रत। हविष्य भुंजी एक बारे दुर्गा पूजंती नदी तीरे। घड़िए रात्र थाऊ नित्य जमुना जानती तो सचिते। स्नान करती पशि जले बालुका स्थापी नदी कूले। पूजंती नाना द्रव्य घेने जय शबद गीत ध्वनि। पूजार अंते पादे पड़ी ध्याने बोलंती कर जोड़ी। नमहि शंकर मूरति नंद कुमार धियपति। अधिक बरे कार्य नाही प्रसन्न हुओ मोरे रही। 16 सहस्र गोप नारी बर बरिले नर हरि। एकुआर एक न जानती मनरे बरिले श्रीपति। कहती कृष्ण बर हेउ ताहा भक्ति रे दिन जाऊ। कृष्ण चरणे भाव आसे तपसाधिले कमासे। प्रभाते उठी गोप बाली आनंदे देले हुलहुली। चालंती जुथ जुथ होई मंगल नादे गीत गाई। एक आर एक धरी कांधे हरि भावंती गीत नादे। विविध मते परिहासे मिलिले जमुनार पासे। वस्त्र पालटी कूले थोई जले पशिले गीत गाई। आनंद के करिबंत जाहार मिबे गोपीनाथ। एक आर एक जल फिंगी जले बुड़ंती गोड़ छंदी। बुड़ंती एक आरे धरी मुखे सिंचंती फू फू करी। आनंदे हास्य परिहास जानिले प्रभु पीतवास। गोप बालक घेनी संगे मिलिले नदी तीर रंगे। कूले देखिले वस्त्र अछि पवने कहती आशासी। शुण पवन मोर वाणी वस्त्र तु थुओ वृक्षे आणी। तक्षणे प्रभु चक्रधर उठिले कदम्ब वृक्षर। वत्स्रदे नदी तीरे थिला पवन जोगे उड़ी गला। कदम्ब वृक्षे पड़े जाई देखी हसंती भावग्राही। गोपाळे उठी वृक्ष डाले वस्त्र बांधिले माळे माळे। मूर
ଧ୍ୱନି ଉଚ୍ଚ ସ୍ୱର ମଧ୍ୟେ ବିଜୟ ଦାମୋଦର। ଗୋପୀ ଯେ ଥିଲେ ଜଳ ମଧ୍ୟେ କର୍ଣ୍ଣେ ଶୁଣିଲେ ବେଣୁ ନାଦେ। ସଭ୍ରମେ ଛାଡ଼ି ଜଳ କେଳି ବୃକ୍ଷକୁ ଚାହାନ୍ତି ନିରୋଳି। କହନ୍ତି ବୃକ୍ଷେ ଦିଶେ କିସ ଦେଖ ଗୋ ଦଇବ ଭବିଷ୍ୟ। ଏଠାକୁ କେମନ୍ତେ ଅଇଲା ବାଳକ ମେଳେ ନନ୍ଦ ବୋଳା। କେବଲେ ବନେ ନଥାଇ ଆଜ ଅଇଲା କାହିଁ ପାଇ। କେବଲେ ଭଲ ତ ହୋଇଲା ବର ତ ଆଜ ହୁଁ ସରିଲା। କେବଲେ ଦେଖ ବୃକ୍ଷ ଡାଳେ ଅନେକ ଉଡ଼ଇ ଚିରାଳେ। କୂଳକୁ ଚାହିଁ କେ କହନ୍ତି ମରଣ ହୋଇଲା ଏ ଘାନ୍ତି। ପାଲଟା ବସ୍ତ୍ର କୂଳେ ନାହିଁ ଚକିତେ ଚଉଦିଗେ ଚାହିଁ। କହନ୍ତି ବସ୍ତ୍ର କେଣେ ଗଲା ଏଡ଼େ ଯେ ପବନ ବହିଲା। ଉଡ଼ିକେ ବଣ ଦିଗେ ଗଲା ଲାଜ ତ ମରଣୁ ବଳିଲା। କିସ କରିବୁ ଆଜ ଜଳେ ଏମନ୍ତେ ଭାଳନ୍ତି ବିକଳେ। ଦାସ ବତ୍ସଳ ଭାବଗ୍ରାହୀ କହନ୍ତି ଗୋପୀଙ୍କିୟ ନାହିଁ। ପବନ ଉଡ଼ାଇଣ ନେଲା ବସ୍ତ୍ର ଗଜବନେ ପଡ଼ିଥିଲା। ସାଉଁଟି ବସ୍ତ୍ର ଆମ୍ଭେ ଆଣି ବୃକ୍ଷେ ବାନ୍ଧିଲୁ ଏହି କ୍ଷଣି। ଏ ଯେବେ ତୁମ୍ଭର ହୋଇଲା ଆମ୍ଭର ଯଶ ତ ରହିଲା। ସେ ଯାହା ବସ୍ତ୍ର ଆସି ନିଅ ଶୀତଳ ଜଳେ ଗୋ ନଥାଅ। ଶୁଣି ଚକିତ ଗୋପବାଳୀ କହନ୍ତି ପଡ଼ିଲୁ ପାଞ୍ଚାଳି। ଏକ ଆରେକ ମୁଖ ଚାହିଁ କହନ୍ତି ଗାଲେ ହସ୍ତ ଦେଇ। କେମନ୍ତେ ତରି ଯିବୁ ଆଜ ମରଣ ବଳିଲା ଗୋଲାଜ। କୃଷ୍ଣର ମୁଖ କୁଅ ନାଇଁ କହନ୍ତି କୋପ ଭର ହୋଇ। ତୁଅଟୁ ଯଶୋଦାକୁ ମୋର ପ୍ରିୟର ନନ୍ଦ ମହାଖୁଡ଼। ଜାଣିଲୁ ଏତ ବଡ଼ ପଣ ଆମ୍ଭର ବସ୍ତ୍ର ବେଗେ ଆଣ। ପକାଇ ଦିଅ ବେଗ କରି ବୃକ୍ଷ ଆମ୍ଭ ପାଲଟା ଶାଢ଼ୀ। ଏଡ଼େ ନିର୍ଲଜ ପଣ ତୋର କେବେ ଶିଖିଲୁ ଦାମୋଦର। ଶୁଣି କହନ୍ତି ଚକ୍ରଧର ଏ ବଡ଼ ନୀତି ତୁମ୍ଭର। ଯେ ପ୍ରାଣୀ ପର ଉପକାରୀ ତାହାକୁ ପଥେ ନେଇ ମାରି। ପବନ ନେଉଥିଲା ବେଳେ ଆଣି ବାନ୍ଧିଲୁ ବୃକ୍ଷ ଡାଳେ। ତହିଁର ଫଳ ମୁଁ ପାଇଲି ବସ୍ତ୍ର ଯେ ତୁମ୍ଭର ଯାଚିଲି। ମୁଁ ତ ନ କରି ପରିହାସ ତୁମ୍ଭେ ତ ମୋହର ବିଶ୍ୱାସ। ଏବେ ଗୋ ବସ୍ତ୍ର ଆସି ନିଅ କିମ୍ପା ନ ଜାଣି ଗାଳି ଦିଅ। ମୋହର ଦେହେ ମିଥ୍ୟା ନାହିଁ ହସି କହନ୍ତି ଭାବଗ୍ରାହୀ। ଶୁଣି ସାନନ୍ଦ ମନ ହୋଇ କହନ୍ତି କୃଷ୍ଣ ମୁଖ ଚାହିଁ। ତୁଅଟୁ ଗୋପପୁରେ ସାର ବନ୍ଧୁ ବାନ୍ଧବ ଆମ୍ଭେ ତୋର। ବସ୍ତ୍ର ପକାଇ ଦିଅ ତଳେ ପଡ଼ୁଛୁ ତୋର ପାଦ ତଳେ। ଶ୍ୟାମ ସୁନ୍ଦର ତୋ ଚରଣେ ସେବା କରିବୁ ଦାସୀ ପଣେ। ତୁ ଯେବେ ନ ଦେବୁ ପକାଇ କହିବୁ କଂସ ଆଗେ ଯାଇ। ଶୁଣି କହନ୍ତି ଯଦୁପତି ତୁମ୍ଭେ ଯେ ଅଜ୍ଞାନ ଯୁବତୀ। ଏବେ କର ଗୋ ମୋ ଉତ୍ତର ନ ଜାଣି କିମ୍ପା କୋପ କର। ଯେ ଯାହା ବସ୍ତ୍ର ବାଛି ନିଅ ନହେଲେ ରାଜ
ଶେଷକୁ କିମ୍ପା ମୋର ଡର, ସଦର ମଉଳା ମୋହର, ତାହାକୁ ମୋର ଭୟ ନାହିଁ। ଅନ୍ୟାୟ ନ କଲି ଯେ ମୋହି, ବସ୍ତ୍ର ପବନ ନେଉଥିଲା, ଆଣିବା ଦୋଷ ମୋ ହୋଇଲା। ଗୋପୀଙ୍କ ବସ୍ତ୍ରହରଣ ଏକଥା ତୁମ୍ଭଙ୍କୁ ଯୋଗାଇ, ଧର୍ମ ତ ଅଛି ତା ନାହିଁ। କୃଷ୍ଣର ବଚନକୁ ଶୁଣି, କହନ୍ତି ଗୋପର ତରୁଣୀ। କଣ୍ଠ ପ୍ରମାଣ ଜଳେ ଥାଇ, ଶୀତେ କମ୍ପଇ କୃଷ୍ଣ ଚାହିଁ। ହରିଙ୍କି ଜିଣି ନ ପାରିଲେ, ନିର୍ଭୟ ଲଜ୍ଜା ଉପେକ୍ଷିଲେ। ଜନି ଆଚ୍ଛାଦିବେନି କରେ, ତୀରେ ଉଠିଲେ ଲାଜ ଭରେ। ଦୟା ସାଗର ନର ହରି, ବୃକ୍ଷର ଡାଳୁ ବସ୍ତ୍ର ଫେଡ଼ି। ପାଲଟା ବସ୍ତ୍ର ଧରି କାନ୍ଧେ, ବୃକ୍ଷ ଓହ୍ଲାଇଲେ ଆନନ୍ଦେ। ଗୋପୀଙ୍କ ଦୁଃଖ ଭାବ ଚାହିଁ, ହସି କହନ୍ତି ଭାବଗ୍ରାହୀ। ବିବସ୍ତ୍ର ହେବା କି ଉଚିତ, ବିଶେଷ କରିଅଛ ବ୍ରତ। ଏ ବଡ଼ ଅପରାଧ ହୋଇ, ନରକେ ପଡ଼ିବଟି ଯାଇ। ଏ ଦୋଷ ନଥାଉ ତୁମ୍ଭର, ଦେବଙ୍କୁ ନମସ୍କାର କର। ଶୁଣି ଚକିତ ଗୋପବାଳୀ, ହସି ନ ଦିଅନ୍ତି କରତାଳି। କପାଳେ ଦେଇ ଏକ କର, ନମିଲେ ଦେବଙ୍କ ପୟର। ଦେଖି କହନ୍ତି ଯଦୁପତି, ଏ ବଡ଼ ତୁମ୍ଭର ନୀତି। ଶାସ୍ତ୍ର ଶୁଣିଲା ତୁମ୍ଭ ନାହିଁ, ମୁଁ ତାହା ଅଳପ ଜାଣଇ। ଶୁଣ ଗୋ ନାରୀ ଏକ ଚିତ୍ତେ, ବିପ୍ରେ କହନ୍ତି ବେଦ ମତେ। ଯେ ଦେବ ଗୁରୁ ଏକ କରେ, ନମନ୍ତି ଅଜ୍ଞାନ ବ୍ୟବହାରେ। ଛେଦି ପକାଇ ଯଦି କର, ସେ ଅପରାଧୀ ହୋଇପାର। ନଇଲେ ଯେତେ ଜନ୍ମ ହୋଇ, କର ଯୁଗଳ ତା ନଥାଇ। ଶୁଣି କୁମାରୀ ରସ ଭର, କପାଳେ ଦେଇବେନି କର। ଦେବଙ୍କୁ ନମସ୍କାର ବିହି, ଦେଖି ସାନନ୍ଦ ଭାବଗ୍ରାହୀ। ନିର୍ମଳ ଚିତ୍ତ ତାହାଙ୍କର, ଜାଣିଲେ ପ୍ରଭୁ ଦାମୋଦର। ଗୋପୀଙ୍କ ଭାବେ ତୋଷ ହୋଇ, ଯେ ଯାହା ବସ୍ତ୍ର ଦେଲେ ନେଇ। ଗୋପୀ ଯେ ପିନ୍ଧି ନିଜ ବାସ, ଆନନ୍ଦ ମନେ ହସ ହସ। ଦେବତା ପୂଜାର ବିଧାନେ, କୃଷ୍ଣଙ୍କୁ କରିଛନ୍ତି ମନେ। ଲାଜେ ରହିଲେ ମଥା ପୋତି, କୃଷ୍ଣଙ୍କୁ ଚାହିଁ ନ ପାରନ୍ତି। ଜାଣିଲେ ପ୍ରଭୁ ନାରାୟଣ, ଗୋପୀଙ୍କି କହନ୍ତି ବଚନ। ହସି କହନ୍ତି ଜନାର୍ଦ୍ଦନ, ମୁହିଁ ଜାଣିଲି ତୁମ୍ଭ ମନ। ଯାହା ମାଗିଲ ଦିଅ ପୂଜି, ସେ କଥା ଅଛଇ ମୋହେଜି। ମୁହିଁ କରିବି ତାହା ସତ୍ୟ, କହନ୍ତି ପ୍ରଭୁ ଜଗନ୍ନାଥ। ଯାଚିତ ମୋରେ ଯହିଁ ଥାଇ, ଜନ୍ମ ମରଣ ତାର ନାହିଁ। ଭାଜିଲା ଧାନ୍ୟରୁ ଯେ ସନ, ଅଙ୍କୁର ନ ଜନମେ ପୁଣ। ଏ ବୃନ୍ଦାବନେ ରାତ୍ରେ ଥାଇ, ତୁମ୍ଭଙ୍କୁ ରମିବି ଯେ ମୁହିଁ। ସଂକଳ୍ପ କଲ ବ୍ରତ କରି, ହସି କହନ୍ତି ନର ହରି। ଏମନ୍ତ କୃଷ୍ଣ ଆଜ୍ଞା ପାଇ, କନ୍ୟା ଯେ ଗଲେ ତୋଷ ହୋଇ। ଗୋବିନ୍ଦ ପାଦେ ଚିତ୍ତ ଥୋଇ, ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର, ଗାଈ ଚରାଇ ଗଲେ ଦୂର।
निदा घर भी तेज लागी पोए होइले दुख भागी चरांती गोरु गोप बाळे शीतल छाया वृक्ष तले वृक्ष को चाहे दामोदर कहती गोपी आगर हेस्तक कृष्ण मित्र मोर सुदाम अर्जुन कुमार वृक्ष विशाल देव रथ देख ए वृक्ष महत्व परे करती उपकार सुजन प्राणी व्यवहार शीत बरसा ग्रीष्म दुख सही आम्भंकु दियंती सुख धन्य जीवन एहांकर साधंती प्राणी उपकार सुजन घरे जेने जाई अतिथि निराश नुहई पत्र कुसुम फल छाई मूल बकल दारु देही जार अंगार भस्म अठा घरर सजवाड़ कंटा एते प्रकार सेवा करी नित्य जे पर उपकारी एहांक प्राय जेबे होई संसार मध्यरे से थाई मन वचने ध्यान करी जेपरे हुए उपकारी दिन हरंती दुख सुखे से धन्य इह परलोके पुष्प पल्लव जले फले तरुंक नव शाखा काले गोरु गोपाल घेनी संगे मिलिले जमुनार लागे शीतल जल पान करी वृक्षर तले नर हरि कृष्ण को चाहि गोप बाळे कहती क्षुधार विकले से राम कृष्ण पादे चित्त कहई विप्र जगन्नाथ इति श्रीमद्भागवते महापुराणे पारमहंस्यां संहितायां वैयासिक्यां दशमस्कन्धे वस्त्रहरणे नाम त्रयोविंश अध्याय चतुर्विंश अध्याय ब्राह्मण कन्या मोक्षणे श्री शुकवाच परीखे चाहि सुख मुनि कहती हरि भाव घेनी बालके कृष्ण को अनाई बोलती सिरे कर देई हे राम कृष्ण कर त्राही भोके कंपई आंभ देही आनी न पारिलु जे अन्न रात्र तू कल बेणु सोन घर होइला दूर पथ आज तू होइलु अनाथ बालक बोल शुणी कर्णे गोविंद विचारती मने अनेक जन्मे दुख सही ब्राह्मणी छंती मोते ध्याई ताहाको निस्तारिबी आज एणे मोहर बड़ कार्य गोपाल मुख चाहि हसी कहती प्रभु ब्रह्मराशि एजे दिशई धूम्र वर्ण निकटे अशोक विपिन यज्ञ करती विप्रे चाहि तहि की जाओ बेग होई वेद पुराण जग दीक्षा यज्ञ करती स्वर्ग इच्छा धन वसन अन्न भोजा अतिथि करुछंती पूजा अतिथि मते तुम्भे जाओ मोर मागिला बोली कह राम अछंती कृष्ण संगे अन्न पुड़ाए दियो बेगे शुणी सानंद मन होई पोए मिलिले जगे जाई कपाळे देइबेनि कर नमिले विप्रंक पयर उठिले सिरे कर देई कहती विप्रंक नाई
ଶୁଣିବା ସାବଧାନ ହୋଇ ବନେ ଅଛନ୍ତି ବେନି ଭାଇ। ରାମ ଗୋବିନ୍ଦ ଗୋପ ମେଳେ ଫୁଟିଲେ କ୍ଷୁଧାର ବିକଳେ। ଅଶୋକ ବୃକ୍ଷ ମୂଳେ ଶୋଇ ଆମ୍ଭଙ୍କୁ ଦେଲେ ପଠିଆଇ। ଭୁଞ୍ଜିବେ ଶ୍ରୀରାମ ମାଧବ ଅନ୍ନ ପୋଡ଼ାଏ ସ୍ୱାମୀ ଦେବ। ଘରୁ ଆଣନ୍ତି ପ୍ରତିଦିନ ବନେ ଭୁଞ୍ଜନ୍ତି ତ ସମନ। ରାତ୍ରରୁ ବନେ ଆଗ ସରି ଆଜଟି ଅଇଲେ ପାଶୋରି। ଏଠାକୁ ଦୂର ଗୋପପୁର କ୍ଷୁଧାରେ କମ୍ପଇ ଶରୀର। ଆମ୍ଭଙ୍କୁ କୃଷ୍ଣ ଏଥେ ପେଶି ବୃକ୍ଷର ତଳେ ଛନ୍ତି ବସି। ତାହାଙ୍କୁ କରିବାରେ ସ୍ନେହ ଅନ୍ନ ପୋଡ଼ାଏ ବେଗ ଦିଅ। ଯଜ୍ଞର ସ୍ୱଭାବ ଏମନ୍ତ ଅତିଥି ପୂଜା କର ଏଥ। ବ୍ରାହ୍ମଣେ ଶୁଣି ନ ଶୁଣିଲେ ମନ ଚଞ୍ଚଳ ଯଜ୍ଞ କାଳେ। ହରିର ମାୟା ଚକ୍ରେ ପଡ଼ି ଅଳପ କର୍ମେ ପୁଣି ଲୋଡ଼ି। ମନ ବୁଡ଼ାଇଛନ୍ତି ଯଜ୍ଞେ ବ୍ରାହ୍ମଣ ଯାଜ୍ଞିକ ସ୍ୱଭାବେ। ଯେ ହରି ଦେଶ କାଳ ପାତ୍ର ଯଜ୍ଞାଦି ଧର୍ମର ଦୈବତ। ଯଜ୍ଞର କର୍ତ୍ତା ଅଧିକାରୀ ସର୍ବସମ୍ପଦ ନର ହରି। ପରମ ବ୍ରହ୍ମଣ ଚିହ୍ନିଲେ ମନୁଷ୍ୟ ବୁଦ୍ଧି ଆଚରିଲେ। ଦେବାନ ଦେବାନ ବୋଇଲେ ଗୋପାଳେ ନିରାଶ ହୋଇଲେ। ଘଡ଼ିଏ ଥାଇ ଦୁଃଖ ସୁଖେ ପୁଣି ମିଳିଲେ କୃଷ୍ଣ ପାଖେ। କହନ୍ତି ଶିରେ କର ଦେଇ ଅନ୍ନ ମାଗିଲୁ ଆମ୍ଭେ ଯାଇ। ସେ କଥା ଶୁଣି ନ ଶୁଣିଲେ ଦେବୀ ନ ଦେବାନ କହିଲେ। ଆମ୍ଭେ ଅଇଲୁ ଦୁଃଖ ପାଇ ଶୁଣି ହସନ୍ତି ବେନି ଭାଇ। କହନ୍ତି ଶୁଣ ଗୋପ ପୋଏ ଯାଅ ବ୍ରାହ୍ମଣୀ ଘର ଯାଏ। ବ୍ରାହ୍ମଣୀ ମାନେ ଛନ୍ତି ଘରେ ଈଶ୍ୱର ମାୟାର ବ୍ୟବହାରେ। ମୋ ଭାବ ନିତ୍ୟ ସେ ଚିନ୍ତନ୍ତି ମୋର ଦର୍ଶନ ଇଚ୍ଛନ୍ତି। ତାହାଙ୍କୁ ଅନ୍ନ ମାଗ ଯାଇ ଖାଇବା ଉଦର ପୁରାଇ। ବାଳକେ ଦୟା ସେ କରନ୍ତି ଅତିଥି ଧର୍ମ ମତେ ଥାନ୍ତି। ନାନା ବ୍ୟଞ୍ଜନ ସେ ଆଣିବେ ପୁଣି ହିଁ ଯାଅ ତୁମ୍ଭେ ବେଗେ। ଗୋବିନ୍ଦେ ଆଜ୍ଞା ଘେନି ଶିରେ ପୋଏ ମିଳିଲେ ବିପ୍ର ଘରେ। ବ୍ରାହ୍ମଣୀ ମାନେ ଛନ୍ତି ବସି ଅଲେଖ ତିଳକ ପ୍ରକାଶୀ। ନାରୀ ସ୍ୱଭାବେ ଅଳଙ୍କାର ମଙ୍ଗଳ ନାଦେ ଗୀତ ସ୍ୱର। ହରିର ନାମ ତୁଣ୍ଡେ ଗାଇ ଗୋପାଳେ ମିଳିଲେ ସେ ଯାଇ। ଚରଣେ ଗୋଡ଼ ଘାଲି ଶୋଇ କହନ୍ତି ଶିରେ କର ଦେଇ। ଶୁଣି ମା ସାବଧାନେ ମାଏ ଆମ୍ଭେ ସକଳ ଗୋପ ପୋଏ। ରାମ ଗୋବିନ୍ଦ ଆମ୍ଭ ତୁଲେ ବନରେ ଗାଈ ରଖିଥିଲେ। କ୍ଷୁଧା ଅନଳେ ଦୁଃଖ ଶ୍ରମେ ବିଜୟୀ ଅଶୋକ ବିପିନେ। ଆମ୍ଭଙ୍କୁ ଡାକିବେନି ଭାଇ ଏଥକୁ ଦେଲେ ପଠିଆଇ। ଅନ୍ନ ପୋଡ଼ାଏ ତୁମ୍ଭେ ଦେବ ଭୁଞ୍ଜିବେ ଶ୍ରୀରାମ ମାଧବ। ବହନ ଦିଅ ମାଏ ଅନ୍ନ ନେଲେ ସେ ପାଇବେ ଜୀବନ। ଆମ୍ଭର ଦେଖୁଅଛ ଦେହ ଦେବାନ ଦେବା ବେଗେ କହ। ଶୁଣି ସାନନ୍ଦ ବିପ୍ର ନାରୀ ସକଳ ଚର ଚାପା ସୋରି। ଆନନ୍ଦେ ପୁଲକିତ ହୋଇ
ନୟନ ଅଶ୍ରୁ ଜଳ ବହି କୃଷ୍ଣର ନାମ ଜପୁଥାନ୍ତି। ଫିଟିଲା ଭବ ଭୟ ଭ୍ରାନ୍ତି ତକ୍ଷଣେ ଶୁଚିମନ୍ତ ହୋଇ ଘରେ ପଶିଲେ ନାରୀ ଯାଇ। ଅନବ୍ୟଞ୍ଜନ ଷଡ଼ ରସ ଆନନ୍ଦେ ବାଢ଼ନ୍ତି ବିଶେଷ। ବିବିଧ ପାତ୍ରେ ଅନ୍ନ ଘେନି ବାହାର ହୋଇଲେ କାମିନୀ। ଆନନ୍ଦେ ଦେଲେ ହୁଳହୁଳି ଯେସନେ ସମୁଦ୍ର ଉଛୁଳି। ସମ୍ପଦ ତୁଚ୍ଛ ପ୍ରାୟ କରି ଏକ ଆରେକ ଆଗ ସରି। ବିପ୍ରେ ଯେ ଯଜ୍ଞଶାଳେ ଥିଲେ ଗୋଡ଼ାଇ ଆଗେ ଓଗାଳିଲେ। କହନ୍ତି କୋପ ଘର ହୋଇ ତୁମ୍ଭଙ୍କୁ ଚାବାଇକେ କରାଇ। ଗୋପାଳେ ବନେ ବେଣୁ ବାଇ ବୁଲନ୍ତି ଗାଈଙ୍କି ଚରାଇ। ତାଙ୍କ ନିକଟେ ତୁମ୍ଭେ ଗଲେ ଆଉ କି ଥିବ ଜାତି କୂଳେ। ଭଲେ ବାହୁଡ଼ି ଯାଅ ଘର ଗୌଡ଼ ବଳେ ବଳିଆର। ବ୍ରାହ୍ମଣୀ ନ ଶୁଣିଲେ ତାହା କୃଷ୍ଣରେ ବଳିଲା ଉତ୍ସାହ। ଗହଳେ ଗଲେ ପେଲା ପେଲି ସ୍ୱାମୀଙ୍କି ପକାଇଲେ ଠେଲି। ସମୁଦ୍ରେ ଆସନ୍ତେ ଲହରୀ ତାବାଲି ବନ୍ଧ କିଆ ବୋରି। ବ୍ରାହ୍ମଣେ ଧରି ନ ପାରିଲେ ଯଜ୍ଞଶାଳାକୁ ବାହୁଡ଼ିଲେ। ଏକ ବ୍ରାହ୍ମଣୀ କ୍ଷୀଣ ଦେହି ଗହଳେ ନ ପାରିଲା ଯାଇ। ଦରିଦ୍ର ପଣେ ଦୁଃଖ ପାଇ ଅନ୍ନବସନ ନ ମିଳଇ। କୃଷ୍ଣ ହୁ ନ ଜାଣଇ ଆନ ମନ ବଚନେ ନିତ୍ୟ ଧ୍ୟାନ। ଅନେକ ଜନ୍ମ ଦୁଃଖ ପାଇ ତାହା ଜାଣନ୍ତି ଭାବଗ୍ରାହୀ। ତାହାର ସ୍ୱାମୀ ଧରି କର ନେଇ ବାନ୍ଧିଲା ନିଜ ଘର। ମାଡ଼ ମାଇଲା ରୋଷ କରି ସ୍ତମ୍ଭେ ବାନ୍ଧିଲା ଦୃଢ଼ କରି। ଦ୍ୱାର କବାଟ ଦେଲା କିଳି ଯଜ୍ଞଶାଳରେ ଯାଇ ମିଳି। ବ୍ରାହ୍ମଣୀ ହୋଇଲା ମୂର୍ଚ୍ଛିତ କୃଷ୍ଣର ପାଦେ ଦେଇ ଚିତ୍ତ। ପୁଣି କ୍ଷଣକେ ଜ୍ଞାନ ପାଇ କାନ୍ଦଇ କୃଷ୍ଣ ତ୍ରାହି ତ୍ରାହି। ଗଲେ ଯେ ବିପ୍ର ନାରୀ ମାନେ ମିଳିଲେ ଅଶୋକ ବିପିନେ। ବୃକ୍ଷର ତଳେ ଗୋପ ବାଳେ କୃଷ୍ଣ ଦେଖିଲେ ଚର୍ମ ଡୋଳେ। ଶ୍ୟାମଳ ମେଘ ପ୍ରାୟ ଦେହି ପୀତ ବସନ ଝଟକଇ। କଙ୍କଣ କୁଣ୍ଡଳ ବିରାଜେ ତେଜେ କୋଟିଏ କାମ ଗଞ୍ଜେ। ରଙ୍ଗ ମୃତ୍ତିକା ଦେହେ ବୋଳି ମୟୂର ପୁଛ ଗୁଞ୍ଜ ମାଳି। ଆମ୍ବ ବକୁଳ ଜାମୁ ଡାଳି ହୃଦେ ଲମ୍ବାଇ ବନମାଳି। ପାଦେ କଠାଉ ରଙ୍ଗ ସାର ସୁଦାମା କନ୍ଧେ ବାମ କର। ଦକ୍ଷିଣ କରେ ପଦ୍ମ ଯୋନି ଧୀରେ ଘୁରାନ୍ତି ଅନ୍ତର୍ଯାମୀ। ଯେସନେ ନଟବର ବେଶ ରଙ୍ଗ ଧରେ ମନ୍ଦ ହାସ। ଶ୍ରବଣେ ମଲ୍ଲିକା ଉତ୍ପଳ ସୁନ୍ଦର ଅଳକା କପଳ। ବ୍ରାହ୍ମଣ ନାରୀ କୃଷ୍ଣ ଦେଖି ପିଛାଡ଼ି ନ ପାରନ୍ତି ଆଖି। ବସ୍ତ୍ର ତିନ୍ତିଲା ଅଶ୍ରୁ ଜଳେ ଅନଥୋଇଲେ କାଖୁ ତଳେ। ଅନଳ ଦକ୍ଷିଣ ପତଙ୍ଗ ଯେସନେ ହୁଅନ୍ତି ଉଦ୍ବେଗ। କହନ୍ତି କରିବା ଗୋକୁଳ ଜୀବନ ହୋଇଲା ସଫଳ। ଥୋକେ କହନ୍ତି ନୁହଁଇ ବ୍ରାହ୍ମଣେ ନ ଦେବେଟି ଯାଇ। ପର ପୁରୁଷ କୋଳ କଲେ
ବିପ୍ରେ ଦଣ୍ଡିବେ ଘରେ ଗଲେ ଏମନ୍ତେ ବିଚାରନ୍ତି ରହି କୃଷ୍ଣର ମୁଖେ ଚକ୍ଷୁ ଦେଇ ଆତ୍ମା ହୋଇଲା ମୋହଗତ ପଞ୍ଚପରାଣ କଣ୍ଠାଗ୍ରତ ଚକ୍ଷୁ ବୁଝିଲେ ଭାବ ଭରେ କୃଷ୍ଣଙ୍କୁ ଦେଖିଲେ ନିର୍ଭରେ ହୃଦୟରେ ଦେଖି ନାରାୟଣ ନିବିଡ଼େ କଲେ ଆଲିଙ୍ଗନ ତାପ ଛାଡ଼ିଲେ ବିପ୍ର ନାରୀ ଜନ୍ମ ମରଣ ଆଦି କରି ଯେହ୍ନେ ଜ୍ଞାନୀଙ୍କ ସଙ୍ଗ ପାଇ ବିଷୟ ଖେଦ ନ ଲାଗଇ ପୁଣି କ୍ଷଣକେ ଚକ୍ଷୁ ଫେଇ ଦେଖନ୍ତି ନୟନ ପୁରାଇ ଚିତ୍ର ପ୍ରତିମା ପ୍ରାୟ ହୋଇ ମନ ବୁଡ଼ିଲା କୃଷ୍ଣ ଚାହିଁ ଜାଣନ୍ତି ପ୍ରଭୁ ଭଗବାନ କହନ୍ତି ମଧୁର ବଚନ ଭଲେ ଅଇଲ ଟିକି ପଥେ ମୋ ରୂପ ଦେଖିବା ନିମନ୍ତେ ଆସ ଗୋ ବିପ୍ର ନାରାୟଣ ନମଇ ତୁମ୍ଭର ଚରଣ ତୁମ୍ଭର ପାଦ ରେଣୁ ଶିରେ ଘେନେ ସଂସାର ପ୍ରାଣୀ ତରେ ବସ ଏ ବୃକ୍ଷ ତଳେ ଯାଇ ମୋତେ ଅଇଲ ନ ଦେଇ ଆଜ ପବିତ୍ର ମୋର ଦେହି ହୋଇବ ଯଜ୍ଞ ନ ଖାଇ ତୁମ୍ଭର କି କରିବି ସେବା ବିଚାରି ମୋତେ ଆଜ୍ଞା ଦେବା ପଣ୍ଡିତେ ଆତ୍ମଜ୍ଞାନ ପାଇ ଧ୍ୟାନ ଚିନ୍ତନ୍ତି ମୋର ଦେହି ତୁମ୍ଭର ସ୍ୱାମୀ ସେବା ପ୍ରାୟ ଜ୍ଞାନ କରନ୍ତେ ମୋତେ ଲଏ ଏବେ ଦେଖିଲ ମୋ ଶରୀର ନିଜ ମନ୍ଦିରେ ବିଜେ କର ତୁମ୍ଭର ସ୍ୱାମୀ ପଦ ସେବ ତେବେ ସଂସାର ତରିବ ବେଗେ ଘରକୁ ଯାଅ ଧାଇଁ ପୂର୍ଣ୍ଣ ଆହୁତି ବେଳ ହୋଇ ତୁମ୍ଭଙ୍କୁ ଘେନିବି ପ୍ରଭରେ ପୁଣ୍ୟ ସାଧିବେ ନିଜ କରେ ଶୁଣି ଗୋବିନ୍ଦ ମୁଖୁ ବାଣୀ ବିକଳେ କହନ୍ତି ବ୍ରାହ୍ମଣୀ ଭୋନାଥ କମଳ ଲୋଚନ ଅଶେଷ ପାପ ବିମୋଚନ ତୋହର ଆଦି ଅନ୍ତ ନାହିଁ ପ୍ରକୃତି ତୋତେ ନ ଜାଣଇ ଏମନ୍ତ ବୋଲୁ କାହିଁ ପାଇଁ ତୋତହୁଁ ଅନ୍ୟ ଗତି ନାହିଁ ଆମ୍ଭେ ଛାଡ଼ିଲୁ କାହିଁ ପାଇଁ ତୋ ବିନୁ ଅନ୍ୟ ଗତି ନାହିଁ ଆମ୍ଭେ ଛାଡ଼ିଲୁ ମୋହ ଫାସି ତୋହର ପାଦ ତଳେ ଆସି ତୋହର ଚରଣ ତୁଳସୀ କବରୀ ଭାରେ ଥିବୁ ଖୁସି ଖଟିବୁ ପାଦ ପଦ୍ମ ତଳେ ଅନେକ ଜନ୍ମେ ପୁଣ୍ୟ ଥିଲେ ସ୍ୱାମୀ ତନୟ ବନ୍ଧୁ ପୁରୀ ତେଜିଲୁ ତୃଣ ପ୍ରାୟ କରି ଅଷ୍ଟାଙ୍ଗ ଯୋଗ ଲଏ ବସି ତୋରୂପ ଚିନ୍ତନ୍ତି ସନ୍ନ୍ୟାସୀ ତାହା ପାଇଲୁ ପୁଣ୍ୟ ବଳେ ଭୋନାଥ ରଖ ପାଦ ତଳେ ଇଷ୍ଟ କୁଟୁମ୍ବେ କାର୍ଯ୍ୟ ନାହିଁ ବଞ୍ଚିବୁ ତ ମୁଖ ନାହିଁ ଏଠାରୁ ଆମ୍ଭେ ଯେବେ ଯିବୁ ଘରେ ତ ପଶି ନ ପାରିବୁ ବନ୍ଧୁ ଆବର ପୁତ୍ର ପତି ଏମାନେ କହିବେ ଅନୀତି ସଂସାରେ ନ ବୋଲିବେ ଭଲ ବିଚାରି କହ ଆଦି ମୂଳ କିସ କରିବୁ ଘରେ ଯାଇ ତତହୁଁ ଅନ୍ୟ ଗତି ନାହିଁ ହସି କହନ୍ତି ଭଗବାନ ଏମନ୍ତ ବିଚାର ନ ଘେନ ମୋହର ପାଦେ ଚିତ୍ତ ଦେଇ ଚଣ୍ଡାଳ ଘରେ ଯେବେ ଥାଇ ସଂସାର ତାର ପାଦ ପୂଜି
मोहर नाम हृदय तुम्भଙ୍କୁ देखि स्वामी गणे खटिबे तुम्भर चरणे तुम्भଙ୍କୁ लोचने जे चाही जन्म मरण तांकु नाही मोर महिमा शुण नारी जे मते निकटे आवरी मते पाइबा से जोगी ध्यान जोगरे छंती भावी मोहर आदि अंत नाही प्राणी पाइबे ताहा काहे जे मते दूरे थाई चिंती से मते निकटे देखंती मन वचन दियंती मते मुथाई तांक हृदगते जाओ मंदिरे बेगे माए चितने बेसी मोर पाए संसार सुख भोग करी अंते पाइब नर हरि मो पादे तुम्भ मन थाऊ मो नाम धरी दिन जाऊ एक कथा शुणी विप्र नारी कृष्ण वचन मने धरी हरस विस्मय आरत एबे हो शुण नर नाथ कृष्ण वचने छाड़ी भ्रांति पादे पड़िले विप्रसती चरण रेणु घेने शिरे ब्राह्मणी गले निज घरे कृष्णर पादे मन देई आनंद के पारिब कही मंगल हुड़ हुड़ी नादे करनी बेसी कांदे कांदे मंगल नादे गीत गाई नाचंती कृष्ण भाव बही राजन शुण परिमाणी बंधने थिला जे ब्राह्मणी शुणिला हुड़ हुड़ी नाद ब्राह्मणी मानक आनंद आत्मा को कहे रोष बही निर्लज अछु काहे पाई तुछार अत्यंत पातकी गोविंद न पारिलु देखी जार नाम हृदय धरी शंकर नित्य ब्रह्मचारी तुछार टू बड़ पापी ब्राह्मणी माने बड़ तपी कृष्ण को देखिले नयने कथा शुणिले बेनी कर्णे किस पाइबु मो शरीरे दरिद्र दुख निरंतरे हे कृष्ण परम मंगल दास वत्सल आदि मूल मुछार कोटि अंतर काहे पाइबि तो पयर मुंड माइला स्तंभे नेई प्राण छाड़िला चुंब देई कृष्णर पादे मन थिला तुंडरे नाम उच्चारिला तक्षणे दिव्य रूप होई पशिला कृष्ण देह जाई भकत बंधु भावग्राही कहती गोपाल को चाहे अन्न भोजन कर बसी आनंदे निज आत्मा तोषी शुणे सानंदे गोप पोए संगे भंजिले देवराए ब्राह्मणे निज नारी चाहे तो से बोइले यज्ञ दाही एमंत लीला बनमाली गोप बालक मध्य खोली अनंत जार अंत नाही प्राणी पाइले ताहा काहे ब्राह्मणे निज नारी देखी कृष्णर भाव उपलक्षी वेद पुराण परिमाणी निश्चय जानिले चक्रपाणी भक्ति जे देखी नारी कर मने होइले खेद भर कहती आत्मा निंदा करी
ଜଣ ଜଣକେ ନାମ ଧରି ହରିଙ୍କୁ କଲୁ ଅପରାଧ। ଧିକ ଆମର ବ୍ରହ୍ମପଦ ବେଦ ପୁରାଣ ଯେତେ ପଢ଼ୁ। ଧିକ ଆମର ଆତ୍ମା ପଢ଼ୁ ବେଦ ପୁରାଣ ଦୀକ୍ଷା ପାଇ। ଯେ ହରି ଭାବ ନ ଜାଣଇ ଧିକ ତାହାର ନିତ୍ୟ କର୍ମ। ଅନେକ ମତେ ହୋଇଲ ଭ୍ରମ କୃଷ୍ଣର ମାୟା ଗୋଚର। ଭ୍ରମନ୍ତି ଶିବ ସୁର ନର ଜଗତେ ଗୁରୁ ପୁଣି ଥାଇ। ବ୍ରାହ୍ମଣ ନାମ ଆମ୍ଭେ ବହି ନାରୀଙ୍କୁ ନହିଲୁ ଭାଜନ। ଏହାଙ୍କ ନାହିଁ ବେଦ କର୍ମ କେମନ୍ତେ କୃଷ୍ଣଙ୍କୁ ଜାଣିଲେ। ପୂର୍ବେ କେତେ ପୁଣ୍ୟ କଲେ ଆମ୍ଭର ଦେଖ କର୍ମ ଫଳ। ଅନ୍ନ ମାଗିଲେ ଆଦି ମୂଳ ଯଜ୍ଞ ପୂଜିଲୁ ଯାର ପାଦ। ପ୍ରତ୍ୟକ୍ଷେ ମିଳିଲେ ଗୋବିନ୍ଦ ତାହାଙ୍କୁ ନ ଜାଣିଲୁ ମୋହେ। ଜୀବନ ଅଛି କିମ୍ପା ଦେହେ ଯେ ଦେବ ଦେଶ କାଳ ପାତ୍ର। ମଙ୍ଗଳ ଦିବ୍ୟ ବେଦ ତତ୍ତ୍ୱ ବିପ୍ର ନଳେ ଦେବ ଗଣ। ଯଜ୍ଞ କରନ୍ତି ଯଜମାନ ସକଳ ପ୍ରଭୁ ଭଗବାନ। ନ ଜାଣି ହୋଇଲୁ ଅଜ୍ଞାନ କମଳା ଯାର ପାଦ ତଳେ। ବଦନ ନିରପି ନିଶ୍ଚଳେ ଚଞ୍ଚଳା ଦେବୀ ଭଏ ସେବି। ଭାବି ନ ପାରିଲା ସାଧବି ଅନାଦି ପ୍ରଭୁ ଯୋଗେଶ୍ୱର। ଗୋପତେ ଅଛି ନନ୍ଦ ଘର ତାହାର ମାୟା ଚକ୍ରେ ଭ୍ରମେ। ଆମ୍ଭେ ବୋଲାଉ ନିତ୍ୟ କର୍ମେ ଅନେକ କଲୁ ଅପରାଧ। ତ୍ରାହି କରିବେ ପଦ୍ମନାଭ ହେମନ୍ତ ବୋଲି ଗୋଡ଼ାଇଲେ। ବନେ ଅନେକ ଦୂର ଗଲେ କୃଷ୍ଣ ନ ଦେଖି ଘୋର ବନେ। ବ୍ରାହ୍ମଣେ ବିଚାରନ୍ତି ମନେ ଗୋବିନ୍ଦ ଅଛନ୍ତି ନନ୍ଦ ଘରେ। ଜାତ ହୋଇଲେ ମଧୁପୁରେ ଆମ୍ଭେ ନ ଯିବା ଗୋପପୁର। ନ ପୁଣ ଜାଣେ କଂସାସୁର ମଥୁରା ଯେତେବେଳେ ଯିବେ। କୃଷ୍ଣ କଂସକୁ ସଂହାରିବେ କୃଷ୍ଣ ଦେଖିବୁ ରାମ ତୁଲେ। ଏମନ୍ତ କହିଲେ ଉଠିଲେ କହି ଦାସ ଜଗନ୍ନାଥ। କୃଷ୍ଣ ଚରିତ ଭାଗବତ ଇତି ଶ୍ରୀମଦ୍ଭାଗବତେ महापुराणे पारमहंस्यां संहितायां 82 दशमस्कन्धे यज्ञपत्नी ब्राह्मणकन्यामोक्षणे नाम 24 अध्याय। 25 अध्याय गोवर्धन पूजा। शुण राजन चूड़ामणि गोपनगरे चक्रपाणि। रोहिणी नंदनर संगे दिन हरन्ति नाना रंगे। गोपाळे बसी एक मने इंद्रर उत्सव विधाने। सकळे विचारन्ति बसी धर्मे विजय ब्रह्मराशि। अशेष ब्रह्मांड ठाकुर जानन्ति गोपींक विचार। लोक बेभारे भावग्राही कहन्ति नंद मुख चाहि। वृद्ध गोपाल छन्ति जेते विश्वास करी जे जामते। यज्ञर आरंभ जे देखी कृष्ण पूछन्ति उपलक्षी। भोता तो केवल उत्सव एकथा कह सर्वभाव। तुम्भ विचार यज्ञ मते उद्देश्य जानिबु के मन्ते। केवल मते ध्यान करी यज्ञ करन्ति नर हरि। ए यज्ञ कले होए किस हसी कहन्ति ऋषिकेश।
एणे संशय मोर मन कह ए पूजार विधान गुप्त जेन कर पियर ए साधु जनक व्यवहार भाव सेवारे पूजा कही विशेष तोर पुत्र मुहि समदर सिजार चित्त नाही ताहार रिपु मित्र संसार चक्रे थाई जंतु अछई नाना कर्म हेतु जानी न जानी फल आसे कर्म साधंती मन तोषे दैव मते फल होई जे झार कर्म बळे पाई वेद पुराण क्रिया घेनी कर्म साधंती विप्रमुनि तुम्भे साधिव कर्म मते विचारी कहता तमते कृष्ण वचन नंद शुणी कोळे बसाई चक्र पाणी कहंती शुण दामोदर पूजा करिबु सुरेश्वर तार आज्ञारे मेघमाळ संसारे बरसंती जल पृथ्वी जल जोग पाई अनेक शस्य उपजई जीविका होई प्राणींकर तेबे से बंचिब संसार शस्य संपद घेने जने यज्ञ करंती तो समने ज्ञान देवता यज्ञ दाही पूजी अनेक फल पाई एमंते जे जाहार मते इंद्र को पूजंती जगते जे जहा मते नाना जोग करिल भंती अपवर्ग इष्ट देवता शुभ काले पूजा करंती मोहि तले जे नर लोभे बस होई इष्ट देवता न पूजई ताहार नाही सुख लेश विपदे हुअंती प्रवेश नंद वचन कर्णे शुणी वृद्ध गोपाल ताहा भणी इंद्र विषये कोप करी नंद को कहंती मुरारी कृष्ण कहंती शुण तात जगत कर्मे आत जात ए जीव निज कर्म फल भुंजई रही ए सयल कर्मर मते दुख सुख जन्म मरण हुए देख कर्मटी दुख सुख दाता विश्व संसारे बलवंता कर्म हु नाही आन देव भूतात कर्म पादे सेव कर्म भुंजंती प्राणींकर इंद्र तनु हई ठाकुर स्वभाव जीव आत जात स्वभावे संचित जगत कर्मर बळे नाना जोनी जात हुअंती कर्म घेनी कर्म जे शत्रु मित्र होई गुरुंको प्राय दीक्षा देई समस्ते कर्म सेवा कर कहंती प्रभु दामोदर जे प्राणी निज कर्म छाड़ी अन्य जीविका करे लोड़ी दुर्गति पथ आवरंती जे सने बिटपी जुवती भूता तो शुण कर्म कथा वेद पुराण व्यवस्था ब्राह्मण आदि चारि वर्ण जे जहा मते वृत्ति भिन्न वेद पुराण नित्य कर्म ब्राह्मण जनर ए धर्म भूमि पालन सुरवंत दाने संतोष क्षत्रि वृत्त कृषि वाणिज्य गोरु वृत्ति वैश्य जनकर ए गति ब्राह्मणे पाद सेवा करी शूद्र होइबे सखाचारी
ଏ ଚାରି ବର୍ଣ୍ଣର ବ୍ୟବହାର ବୈଶ୍ୟଙ୍କ ମତଟି ଆମ୍ଭର। ସୃଷ୍ଟିର କାଳେ ନାରାୟଣ ଆଗେ ସଞ୍ଚିଲା ତିନି ଗୁଣ। ରଜଗୁଣରୁ ବ୍ରହ୍ମା ହୋଇ ପାଳଇ ସତ ଗୁଣ ବହି। ବିନାଶ କାଳେ ତମ ଗୁଣ ସୃଷ୍ଟିର ସଂସାର କାରଣ। ବ୍ରହ୍ମାଭିୟାଣ ମେଘମାଳ ସଂସାରେ ବରସନ୍ତି ଜଳ। ଇନ୍ଦ୍ର ଯେ ତପେ ବଡ଼ ପଣ ଜଗତ ବିଷ୍ଣୁର ଭିଆଣ। ଜନ୍ତୁ ଜୀବିକାତର ହୋଇ ଇନ୍ଦ୍ରର ପ୍ରୟୋଜନ ନାହିଁ। ଗ୍ରାମ ପାଟଣା ଦେଶ ପୁରେ ଇନ୍ଦ୍ରକୁ ପୂଜିଲେ ବେଭାରେ। ବନ ଗହନ ଆମ୍ଭ ଘର ଗୋରୁ ଚରାଉ ନଦୀ ତୀର। ନିର୍ଝର ଜଳ ପାନ କରି ଆମ୍ଭ ଦେବତା ବନଗିରି। ତୁମ୍ଭର ଯଜ୍ଞ ଯେବେ ସତ କହୁଛି ଶୁଣି ମାତ ଦନ୍ତ। ଗୁରୁ ବ୍ରାହ୍ମଣ ପ୍ରତିପାଳ ଯଜ୍ଞ କରିବ ଗିରି ତଳ। ପୂଜିବ ଗୋବର୍ଦ୍ଧନ ଶିର ଯେ ଇନ୍ଦ୍ର ଯଜ୍ଞର ବ୍ୟବହାର। ଦ୍ୱିଗୁଣ କରି ବଳି ଭୋଜା ସୁଖେ କରିବ ଗିରି ପୂଜା। ନାନା ବ୍ୟଞ୍ଜନ ଷଡ଼ ରସ ପିଷ୍ଟକ ପ୍ରଧାନ ପାୟାସ। ଗୋରସ ରସ ସରପୁଳି ନାନା ପିଷ୍ଟକ ଖଣ୍ଡ ବୋଳି। ଆନନ୍ଦେ ପୂଜା ହୋମ କରି ଋତି ଯେ ଚାରି ବେଦୁ ଭରି। ପୂର୍ଣ୍ଣ ଆହୁତି ଯଜ୍ଞ ଅନ୍ତେ ଦକ୍ଷିଣା ଦିଅ ବେଦ ମତେ। ଗୋରୁ କାଞ୍ଚନ ତିଳ ଅନ୍ନ ଅତିଥି ପୂଜାର ବିଧାନ। ଯେ ଯାହା ମତେ ପୂଜା କରି ସୁଖେ ଭୁଞ୍ଜିବେ ନର ନାରୀ। କୋମଳ ତୃଣ ଅନ୍ନ ସଙ୍ଗେ ଗୋରୁଙ୍କୁ ଖୁଆଇବ ରଙ୍ଗେ। ପର୍ବତେ ବଳି ଭୋଜା ଦେଇ ସକଳ ଅଳଙ୍କାର ନାଇ। ଗିରି କରିବା ପ୍ରଦକ୍ଷିଣ ଆରାଧିଅ ନଳ ବ୍ରାହ୍ମଣ। ମୋହର ମତେ ଯୋଗାଇ କୃଷ୍ଣ କହନ୍ତି ନନ୍ଦେ ଚାହିଁ। ମୁନି କହନ୍ତି ରାଜା ଆଗେ ଶୁଣି ଗୋପାଳେ ଉଦବେଗେ। କୃଷ୍ଣ ବଚନ ପ୍ରୀତି ପାଳି ନନ୍ଦଙ୍କୁ ଘେନି ମଧ୍ୟେ ଭାଳି। କୃଷ୍ଣର ବଚନ ପ୍ରଶଂସି ମିଳିଲେ ଯେଝା ଘରେ ଆସି। ଦ୍ୱିଗୁଣେ ନାନା ଦ୍ରବ୍ୟ ଘେନି କରନ୍ତି ନାନା ବାଦ୍ୟ ଧ୍ୱନି। ପର୍ବତ ତଳେ ଯାଇ ମିଳି ନାରୀ ଯେ ଦିଅନ୍ତି ହୁଳହୁଳି। ଯଜ୍ଞ ଆରମ୍ଭି ଗିରି ତଳେ ପୂଜିଲେ ବ୍ରାହ୍ମଣ ନଳେ। ବିବିଧ ମତେ ଦେଲେ ଦାନ କାଞ୍ଚନ ବସ୍ତ୍ର ଧେନୁ ଅନ୍ନ। ଦେବ ତିଥି ପୂଜା କରି ଭୋଜନ କଲେ ନର ନାରୀ। ବିବିଧ ଅଳଙ୍କାର ନାଇ ଗୋରୁ ବ୍ରାହ୍ମଣେ ମଧ୍ୟେ ଥାଇ। ପର୍ବତ ତଳେ ପ୍ରଦକ୍ଷିଣ ଗୋରୁଙ୍କୁ ଦେଲେ ଅନ୍ନ ତୃଣ। ସକଟ ମଣ୍ଡିଲେ ଗୋପାଳେ
ଦିବ୍ୟ ବସନ ରତ୍ନମାଳେ ବାଳକ କୋଳେ ଧରି ନାରୀ ନନ୍ଦ ଯଶୋଦାଦି କରି ରୋହିଣୀ ଯଶୋଦାର ମେଳେ ରାମ ଗୋବିନ୍ଦ ଘେନି କୋଳେ ଶଙ୍ଖ ମହୁରୀ ନାଦ ଭେରି ମୁରଲି ନାଦେ ଗୀତ ପୁରୀ ବୁଲନ୍ତି ଗିରି ଚାରି ଦିଗେ କୃଷ୍ଣ ଆନନ୍ଦ ମନ ଯୋଗେ ଗୋବିନ୍ଦ ଯୋଗ ମାୟା ବଳେ ପର୍ବତ ଶିଖେ ବିଜେ କଲେ ଯଶୋଦା କୋଳେ ଛନ୍ତି ବସି ଗୋପୀ ଗୋପାଳଙ୍କୁ ଆଶ୍ୱାସୀ ପର୍ବତ ଶିଖେ ବିଶ୍ୱରୂପୀ ଟେକି ଚାହାନ୍ତି ଗୋପେ ଗୋପୀ ବେନି ଲୋଚନ ଲମ୍ବ ଭୁଜ ଶିରେ ଲାଗିଲା ଗ୍ରହରାଜ ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ ଗୋପୀଙ୍କୁ ଚାହିଁ ସାବଧାନ କହନ୍ତି ହୋଇଲି ମୁଁ ତୋଷ ଆନନ୍ଦେ ପୁରୁ ତୁମ୍ଭ ଆସ ନିଶ୍ଚିତ ହୋଇଥାଅ ବନେ ମୋହର ପୂଜାର ବିଧାନେ ସକଳ ଖଣ୍ଡିବି ଆପଦ ଗୋକୁଳେ ହୋଇବେ ଆନନ୍ଦ ତଳେ ଲମ୍ବାଇବେନି ଭୁଜ ବଳି ଭୁଞ୍ଜିଲେ ଦେବରାଜ ଗୋପୀ ଗୋପାଳଙ୍କୁ ଅନାଇ କହନ୍ତି ପ୍ରଭୁ ଭାବଗ୍ରାହୀ ଦେଖ ହୋ ପର୍ବତ ମହିମା ଯଜ୍ଞର ବଳେ ପୁଣ୍ୟ କର୍ମା ପ୍ରସନ୍ନ ହୋଇଲେ ଟିଆଜ କିସ କରିବେ ଦେବରାଜ ଏତେ କାଳରେ ଗିରି ପୂଜା ଦିଅ ଯେ ବନେ ବଳି ଭୋଜା ଏମନ୍ତ ଦେବ ଅଛି କାହିଁ ହସ୍ତ ପ୍ରସାରି ବଳି ଖାଇ ଇନ୍ଦ୍ରର ବର୍ଣ୍ଣ ଚିହ୍ନ ନାହିଁ ନ ଜାଣି ପୂଜବାଇ ହୋଇ ଏମନ୍ତ ନ ଦେଖି ଯେ ଦିନେ ବଳି ଭୁଞ୍ଜଇତ ସମନେ ଏବେ ତୁମ୍ଭର ଚିନ୍ତା ନାହିଁ ନିର୍ଭয়ে ଥାଅ ଏହା ଧ୍ୟାଇ ଏ ଆମ୍ଭ ପୁରାଇବ ଆସ
हसी कहन्ति पीतबास एहांकु कर नमस्कार ए आंभ जीवन ठाकुर एहांकु अवज्ञा जे करी पड़िब नरक आवरी एमंत कहिब न माळी आपणे कले नियो छाड़ी देखिया नंदे गोप गोपी न मिले पर्वत निरपी कहन्ति आम्भे भाग्यवंत प्रत्यक्ष देखिलु पर्वत कल्याण हेउ नंद बाळ रखिब ए आंभ गोकुळ एमंत पूजा विधि कले गोपे मिलिले रात्र काले कृष्णर चरित प्रशंसी मिलिले निज पुरे आसी से हरि चरणे विश्वास कहई जगन्नाथ दास। इति श्रीमद्भागवते महापुराणे परमहंस्यां संहितायां 82 दशमस्कन्धे इन्द्रयज्ञभङ्गो नाम 25 अध्याय।